ଠିକ ଅଛି ଭାଇ, ମୋ ଯାଇ ମାଙ୍କୁ କହୁଛି। ଠିକ ଅଛି ଭାଇ। ଏ ମା, ବିକାଶ ମା, ମୁଁ କଣ କହୁଥିଲି କି ମା? କଣ କହୁଥିଲୁ? ବେଶୀ ଦିନ ହେଇଗଲାଣି ମୋ ବଡ଼ ଭ୍ରମଣ ପହଞ୍ଚାଇ ନାହିଁ। ତୁ ଯଦି ମୋତେ ଆଦେଶ ଦେବୁ ନା ମା, ତାହେଲେ ମୋ ଭ୍ରମଣ ସାରି ଶୀଘ୍ର ଫେରି ଆସିବି। ଆରେ ଧନ ବିକାଶ, ମା ଏ କଣ କହୁଛୁ ତୁ? ଏ ମା, ଏତେ ବଡ଼ ରାଜମହଲ ଛାଡ଼ି ତୁ ପୁଣି ବଣକୁ ଯିବୁ? ହଁ ମା। ନା ରେ ଧନ, ମୁଁ ତତେ ପାଖକୁ ଯିବା ପାଇଁ ଜମାରୁ ଅନୁମତି ଦେଇପାରିବିନି। ମା, କାହିଁକି ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ମୋ ପରାୟ ଅଛି ଏଗୁଡ଼ ରାଜକୁମାର। ଏ ମା, ଅସ୍ତ୍ରଶସ୍ତ୍ର ଭିତରେ ମୁଁ ନିପୁଣ ଅଛି, ତେଣୁକରି ମା ମୋତେ ଯିବାକୁ ଦିଅ। ଏ ଧନ, ମା ମୁଁ ଜାଣିଛି ତୁ ସର୍ବଗୁଣ ସମ୍ପୂର୍ଣ୍ଣ, ହେଲେ ରେ ଧନ ମା ତୋତେ ଛାଡ଼ିବାକୁ ଏ ମାର ମନଟା ଜମାରୁ ଇଚ୍ଛା ହେଉନି ରେ ଧନ। ଏ ମା, ତାହେଲେ ତୁ ମୋତେ ଯିବାକୁ ଦେବୁନୁ? ନା। ଠିକ ଅଛି ମା, ତୁ ସିନା ମୋତେ ମନା କରିଦେଇଛୁ, ହେଲେ ମୋ ପିତା ମୋତେ ନିଶ୍ଚୟ ବଣକୁ ଯିବାକୁ ଦେବେ। ଠିକ ଅଛି। ଏ ମା, ତୋ ପିତା ଯାଇ ପିତାଙ୍କୁ କହୁଛି। କହିଯା ରେ ଧନ। ହଁ ମା। ପିତା। ବିକାଶ, ମୁଁ କଣ କହୁଥିଲି କି ପିତା, ବେଶୀ ଦିନ ହେଇଗଲାଣି ମୋ ବଡ଼ ଭ୍ରମଣ ପାଇଁ ଯାଇ ନାହିଁ। ଆପଣ ଯଦି ମୋତେ ଆଦେଶ ଦେବେ ନା, ତାହେଲେ ମୋ ଭ୍ରମଣ ସାରି ଶୀଘ୍ର ଫେରି ଆସିବି ପିତା। ବଣର ହିଂସ୍ର ଜନ୍ତୁ ମାନଙ୍କ କବଳରୁ ତୁ କଣ ରକ୍ଷା ପାଇପାରିବୁ? ହଁ ପିତା, ମୁଁ ନିଶ୍ଚୟ ରକ୍ଷା କରିପାରିବି। ନା ନା, ସେଇ ଆଦେଶଟି ମୁଁ ଜମା ଦେଇପାରିବିନି ପିତା, ଦେଇପାରିବିନି। ତାହେଲେ ଆପଣ ମଧ୍ୟ ମୋତେ ମନା କରୁଛନ୍ତି, ମା ମଧ୍ୟ ମୋତେ ମନା କରୁଛି। ଠିକ ଅଛି। ଏ ମା, ଦେଖିଲୁ ନା ପିତା ମଧ୍ୟ ମୋତେ ମନା କରିଦେଲେ। ଠିକ ଅଛି ମା, ଆଜି ଯଦି ମୋତେ ବଣକୁ ଯିବା ପାଇଁ ନଦେବ, ତାହେଲେ ମୁଁ ଆଜିଠାରୁ କିଛି ବି ଅନ୍ନ ଜଳ ଖାଇବିନି ମା, ସତ କହୁଛି କିଛି ବି ଖାଇବିନି ହେଲା। ଆରେ ଧନ ବିକାଶ, କଣ ହେଲା? ତତେ ବଣକୁ ଯିବା ପାଇଁ ମନା କଲୁ ବୋଲି ତୁ କଣ ଖାଇବାଟା ବି ମନା କରିଦଉଛୁ? କହିଲି ପରା, ଯିବାକୁ ଯଦି ନଦେବ ତାହେଲେ ମୁଁ କିଛି ବି ଖାଇବିନି। ଆରେ ଧନ, ତୁ କାହିଁକି ଦେବଜା ହଉଛୁ କହିଲୁ? ତୁ ସବୁ କହିବୁ, ହେଲେ ତୁ ଖାଇବାଟା ଜମାରୁ ମନା କରିବୁନି। କହିଲି ପରା, ଯିବାକୁ ନଦେବ ଖାଇବିନି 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 ହେଲା। ଠିକ ଅଛି, ତୁ ଯେତେବେଳେ ବଣକୁ ଯିବା ପାଇଁ ଏତେ ଜିଦ କରୁଛୁ, ତତେ ନିଶ୍ଚୟ ମୋ ବଣକୁ ପଠେଇବି ରେ ଧନ। ସତରେ ମା? ହଁ ହଁ, ଠିକ ଅଛି, ତୁ ପିତାଙ୍କୁ କହ। ଠିକ ଅଛି, ଏଇନା ତୁ ଦେଖୁଥା ତୋ ପିତାଙ୍କୁ କହୁଛି। ସ୍ୱାମୀ, ଟିକେ ଶୁଣିଲ? କୁହ। ପୁଅଟା ଦେଖ ବଣକୁ ଯିବା ପାଇଁ ମନସ୍ଥ କରିଛି, ତା ମନରେ ଜମାରୁ କଷ୍ଟ ଦିଅ ନା ସ୍ୱାମୀ, ତୁମେ ଯେମିତି ହେଲେ ତାକୁ ଅନୁମତି ଦେଇଦିଅ। ବଳି ପଡ଼ିଛି ବୋଧହୁଏ। ହଁ ସ୍ୱାମୀ, ମୁଁ ଜାଣିପାରୁଛି, ଜାଣିପାରୁଛି ମହାରାଣୀ। ସ୍ୱାମୀ, ତୁମରି ମନର କଥା ମୁଁ ଜାଣିପାରୁଛି। ହଁ ସ୍ୱାମୀ, ପୁଅମାନଙ୍କ ଖୁସିରେ ମାର ଖୁସି ନା, ତୁମେ ଯେମିତି ହେଲେ ତାକୁ ଅନୁମତି ଶୀଘ୍ର ଦେଇଦିଅ। ଠିକ ଅଛି। ସେ ଭାଙ୍ଗି ପଡ଼ିଛି। ଠିକ ଅଛି, ଆଜି ମୁଁ ଏଇ ମୁହୂର୍ତ୍ତରେ ଘୋଷଣା କରୁଛି, ପ୍ରିୟ ପୁତ୍ର ବିକାଶ ମୋର ବଣକୁ ଯିବ। ମା, ସତରେ ମୁଁ ଆଜି ବଣକୁ ଯିବି? ଜାଣିଛୁ ନା ମା, ମୁଁ ଆଜି ବହୁତ ଖୁସି। ଜାଣିଛୁ ମା, ସେଠିକାର ଦୃଶ୍ୟ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଇଯାଉଛି। ଠିକ ଅଛି ମା, ମୁଁ କିଛି ଖାଇଦେଇ ଚାଲିଯିବି ବଣକୁ। ଏ ଧନ ମା, ତୁ ତ ବଣକୁ ଯିବା ପାଇଁ ଖୁସି ହେଉଛୁ। ହଁ ମା। ହେଲେ ରେ ଧନ, ତୁ ବଣକୁ ଗଲେ ମୋ ପାଇଁ ଶୁଆ ଶାରୀଟିଏ ନେଇକି ଆସିବୁ। ଠିକ ଅଛି ମା, ତୋ ପାଇଁ ମୁଁ ନିଶ୍ଚୟ ଆଣିଦେବି। ଠିକ ଅଛି, ମୋତେ ଏଥର ଯିବାକୁ ଦିଅ।